ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଖୁସି, କାରଣ ଆଜିର ଏ ପବିତ୍ର ଗୁରୁ ଦିବସରେ ପାଇକ ଗୁରୁମାନଙ୍କର ସମ୍ମୁଖରେ ଆଜି ନିଖିଳ ଉତ୍କଳ ଓଡ଼ିଶା ପାଇକ ମହାସଂଘର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପାଲଟା ସିଂ ମହୋଦୟ ସେ ପ୍ରକୃତ ପାଇକମାନଙ୍କୁ ଚିହ୍ନଟ କରି ଆଜି ଏଠାରେ ସମ୍ବର୍ଦ୍ଧିତ କରିଥିବାରୁ ସର୍ବପ୍ରଥମେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଉ ଗୋଟେ କୃତଜ୍ଞତା ଦେଉଛି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ଆମର ଓଡ଼ିଶାର କିଛି ନାହିଁ, ଆମେ ସବୁଠାରୁ ମାନେ ଏଇ ପାଇକମାନଙ୍କ ମନରେ ଯେଉଁ ଆନନ୍ଦ ଉଲ୍ଲାସ ଆସୁଛି, ତାର ପ୍ରଥମ ଶ୍ରେୟ ଯିବ ଆମର ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। କାରଣ ବିଗତ ଦିନରେ ସେ ହିଁ ପ୍ରକୃତ ପାଇକ ଦାୟଦ ହିସାବରେ ପାଇକମାନଙ୍କ ପାଇଁ ସେ ପ୍ରଥମେ ଖୋର୍ଦ୍ଧାର ବରୁଣୀଠାରେ ପାଇକ ସ୍ମାରକୀ କରିବେ ବୋଲିକି କେନ୍ଦ୍ରର ମିଳି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ କେମିତି ସେଇଟା ଆଗକୁ ଯିବ, ସେ ନିଷ୍ପତ୍ତି ସେ ନେଇସାରିଛନ୍ତି। ଏବଂ ଆଜି ମଧ୍ୟ ଆମର ରାଜ୍ୟ ଅବକାରୀ ପୂର୍ତ୍ତ ଆଇନ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ସେ ମଧ୍ୟ ଆଜି ଘୋଷଣା କରିଛନ୍ତି, ଏହି ଚଳିତ ମାସ ସେପ୍ଟେମ୍ବର 12 ତାରିଖରୁ ଖୋର୍ଦ୍ଧାର ବରୁଣୀଠାରେ ପାଇକ ସ୍ମାରକୀ କାର୍ଯ୍ୟର ମାନେ ଶୁଭାରମ୍ଭ ହେବ ଏବଂ ଡବଲ ଇଞ୍ଜିନ୍ ଜୋରଦାର ଭାବରେ କାମ ହେବ ବୋଲି ସେ ଆଜି ଲୋକ ସମ୍ମୁଖରେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଏବଂ କୃତଜ୍ଞତା ଦେବି ସେହି କାମକୁ ସହଯୋଗ କରିବା ପାଇଁ ଆମର ବିଧାୟକ, ବାହୁବଳୀ ବିଧାୟକ ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟ ମଧ୍ୟ ସହଯୋଗ କରିଛନ୍ତି। ଏବଂ ତାଙ୍କ ସ୍ୱରରେ ଏବଂ ତାଙ୍କ ମତରେ ପୂର୍ବତନ ବିଧାୟକ ଦିଲ୍ଲୀପ କୁମାର ଶ୍ରୀଚନ୍ଦନ ମଧ୍ୟ ହାତ ମିଳିଛନ୍ତି, ସହଯୋଗ ହାତ ବଢ଼େଇଛନ୍ତି। ତେଣୁ ସମସ୍ତଙ୍କର ମିଳିତ ସହଯୋଗ, କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଆସନ୍ତା ଏଇ 12 ତାରିଖରୁ, ଚଳିତ ମାସ 12 ତାରିଖରୁ ଯେଉଁ ମାନେ ପାଇକ ସ୍ମାରକୀର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଏହା ହେବ ଓଡ଼ିଶା ସମେତ ସମଗ୍ର ଖୋର୍ଦ୍ଧାର ପାଇକମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ। ଆଉ ଗୋଟେ ଯିବା।